ନମସ୍କାର ବନ୍ଧୁଗଣ, ଆଜି ଶୁଣିବା କବିତା ସୂର୍ଯ୍ୟମୁଖୀ। ଆପଣମାନେ ତ ଜାଣିଛନ୍ତି, ସୂର୍ଯ୍ୟମୁଖୀ ସୂର୍ଯ୍ୟଙ୍କୁ ଅନୁସରଣ କରିଥାଏ। ଠିକ୍ ସୂର୍ଯ୍ୟ ଯେଉଁ ଦିଗରେ ରହନ୍ତି, ସୂର୍ଯ୍ୟମୁଖୀ ମଧ୍ୟ ସେଇ ଦିଗକୁ ଗତି କରିଥାଏ। ସେଥିପାଇଁ ତାର ରୂପ ଉଜ୍ଜଳ ଓ ସୁନ୍ଦର। କିନ୍ତୁ ତାର ଆହୁରି କେତେ ଗୁଣ ଅଛି। ସେଇ ଗୁଣ ବିଷୟରେ ଜାଣିବା ପାଇଁ ମୋ କବିତା ସୂର୍ଯ୍ୟମୁଖୀ ପଢ଼ିବା। କବିତାଟି ପସନ୍ଦ ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ କବିତାଟିକୁ ଲାଇକ୍, ସେୟାର ଓ କମେଣ୍ଟ କରିବାକୁ ଅନୁରୋଧ ଆଉ ମୋତେ ଉତ୍ସାହିତ କରିବେ। ସୂର୍ଯ୍ୟମୁଖୀ। ସୂରୁଜ ପ୍ରେମୀ କୁସୁମ ସୂର୍ଯ୍ୟମୁଖୀ ତୁହି, ସୂର୍ଯ୍ୟ ପରି ଉଜ୍ଜ୍ୱଳ ସୁନ୍ଦର ରୂପ ବହି। ତପନଙ୍କ ଗତି ଅନୁସରି ତୁହି ଥାଉ, ପ୍ରଭାତେ ପୂର୍ବ ମୁଖେ ରବିକୁ ତୁ ଚାହୁଁ। ଅପରାହ୍ନେ ଅଂଶୁମାଳି ପଶ୍ଚିମ ଦିଗରେ ପୂର୍ବରୁ ଗତି ତୋର ହୁଏ ପ୍ରତୀଚିରେ। ପ୍ରଭାକର ଯେଉଁପରି ପ୍ରତୀକ ଧର୍ମର, ତୁ ଅଟୁ ପ୍ରତୀକ ଶୁଭ ସତ୍ୟ ସାଧୁତାର। ଜାତୀୟ କୁସୁମ ଅଟୁ ରୁଷିଆ ଦେଶର, ଲମ୍ବିତ ପାଦପ ତୋର ଆହା କି ସୁନ୍ଦର। ନେଦରଲାଣ୍ଡ ଦେଶରେ 32 ଫୁଟରେ ବଢ଼ି ରେକର୍ଡ ରଖିଛୁ ସାରା ଜଗତରେ। ବରଷକେ ତିନିଥର ହୋଇପାରେ ଚାଷ, ଫୁଲ ଚାଷୀ ତୋ ବି ପରେ ଲଭିଥାଏ ତୋଷ। ଚାରି ରଙ୍ଗରେ ତୋହର ଫୁଟିଥାଏ ଫୁଲ, ହରିଦ୍ରା ରଙ୍ଗରେ ମିଶି ଦିଶଇ ଡଉଲ। ଅନ୍ୟ କୁସୁମ ପରାଏ ଅଳ୍ପ ଆୟୁ ନାହିଁ, ବଗିଚା ଶୋଭା ବଢ଼ାଉ ବହୁଦିନ ରହି। ସକାଳୁ କରିଲେ ତୋର କୁସୁମେ ଦର୍ଶନ, ସୁଖଦ ଅନୁଭବରେ ପୂରି ଉଠେ ମନ। ଭାରତରେ ତୋର ଫୁଲେ ପୂଜା ହୁଏ ନାହିଁ, କମନୀୟ ଦିଶୁ ତୁହି ପୁଷ୍ପଗୁଚ୍ଛେ ରହି। ତୋର ବୀଜ ଅଟେ ପରା ଖାଦ୍ୟରେ ଉନ୍ନତ, ପ୍ରତିରୋଧ ଶକ୍ତି ଆମ ବଢ଼ାଏ ତୁରିତ। ମଞ୍ଜିରୁ ରନ୍ଧନ ତୈଳ ପ୍ରସ୍ତୁତ ଯେ ହୁଏ, ଶରୀର ଚର୍ବି ମାତ୍ରାକୁ କମାଇ ଯେ ଦିଏ। ଘର ବଗିଚା ଅଥବା ମାଣ୍ଡଣାରେ ରହି ଉପବନ ଶୋଭା ବୃଦ୍ଧି କରିଥାଉ ତୁହି। ଅଂଶୁମାନେ ଚାହିଁ ରହି ଥାଉ ଦିନ ସାରା, କ୍ଳାନ୍ତିହୀନ କର୍ମ ତାଙ୍କ ଦେଖୁଥାଉ ପରା। ନୀରବେ ସମ୍ଭାଷୁ ଚାହିଁ ପ୍ରଫୁଲ୍ଲ ବଦନେ, ମଣିଷ ହସୁ ତୋପରି ଦେଖି ଆନ ଜନେ। ନୀରବେ ସମ୍ଭାଷୁ ଚାହିଁ ପ୍ରଫୁଲ୍ଲ ବଦନେ, ମଣିଷ ହସୁ ତୋପରି ଦେଖି ଆନ ଜନେ। ନମସ୍କାର।